ପିଲାମାନେ ତମ ଗଣିତ ବହିର 70 ପୃଷ୍ଠା ଦେଖ ହେଲା। କ'ଣ ଏଠି ତମର ପ୍ରଥମରୁ କ'ଣ ଦେଇଛି? 5-6ଟି ପୁରୁଣା ଚିଠି ସଂଗ୍ରହ କର ହେଲା। କେଉଁ ସ୍ଥାନରୁ ଚିଠି ଆସିଛି ତାର ତାଲିକା କର। ଚିଠି ଆସିଥିବା ସ୍ଥାନମାନଙ୍କର ପିନକୋଡ଼ ଲେଖ। ଏଇସବୁ ଅଛି ହେଲା। ତ ତୁମେ ଚିଠି ସଂଗ୍ରହ କରିକି ତୁମ ନିଜ କାମ ଏହା ତୁମେ ନିଜେ କରିବ। ତ ମୁଁ କହିଦେଉଛି ଦେଖ, ପ୍ରଥମ ଲାଇନରେ ତୁମର 8 ଯେଉଁଟା ଗ୍ରାମ ସେଟା ଲେଖିବ, କେଉଁ ଗ୍ରାମ କେଉଁ ଏରିଆ ହେଲା। ଲେଖିଲା ପରେ ପୋଷ୍ଟ ଅଫିସ୍ କେଉଁଠି ଲେଖିବ। ତାପରେ ଭାୟା ବା PS ଲେଖିବ, ମାନେ ଆମର ପୋଲିସ୍ ଷ୍ଟେସନ ଲେଖିବ। ତାପରେ ଡିଷ୍ଟ୍ରିକ୍ଟ ଲେଖିବ, ପିନକୋଡ଼ ଲେଖିବ। ପିନକୋଡ଼ କେତୋଟି ଅକ୍ଷରରେ ମାନେ କେତୋଟି ଅଙ୍କ ଦ୍ୱାରା ପିନକୋଡ଼ ହୋଇଥାଏ? କେତୋଟି ଅଙ୍କ ଥାଏ ପିନକୋଡ଼ରେ? ଆମର 6ଟି ଅଙ୍କ ଥାଏ। ଗତ କ୍ଲାସ୍ରେ ମୁଁ ତା ପଠାଇଥିଲି ହେଲା। ତ ବର୍ତ୍ତମାନ ଆମେ ଦେଖିବା ତା ତଳେ କ'ଣ ଅଛି ଆମର। ଦେଖ, ଯେଉଁ ସ୍ଥାନକୁ ଅଣ୍ଡା ଗଲା, କେତେ ଟଙ୍କା ମିଳିଲା, ସେସବୁ ଅଣ୍ଡା ବିଷୟରେ ଲେଖା ହେଇଛି। ଦେଖୁଛୁ ନା ନାହିଁ? ଭୁବନ ଆମର 4,37,568ଟି ଗଲା। ଏଟାକୁ ଆମେ ଦେଖ କେମିତି ତାକୁ ପଢ଼ିବା। 4,37,568 ଟଙ୍କା ହେଲା। ତ ଏଠି ଆମେ କମା ବ୍ୟବହାର ଶିଖିବା। ବର୍ତ୍ତମାନ କ'ଣ କମା ବ୍ୟବହାର ଶିଖିବା? ଆମେ ଡାହାଣ ପଟୁ 3ଟି ଅଙ୍କ ଛାଡ଼ି ଗୋଟିଏ କମା ଦେବା। ସେଟା ହେଲା ଆମର ପ୍ରଥମ ଭାଗ। ତାପରେ ଆମେ ସେଇ ଡାହାଣ ପଟୁ 2ଟି ଅଙ୍କ ଯିବା ହେଲା। ତାପରେ କମା ଦେବା। ତାହେଲା ଆମର ଯେଉଁଟାକି ଆମର 1000 ସ୍ଥାନ, ସେଟା ଦ୍ୱିତୀୟ ଭାଗ ହେଲା। ତାପରେ ପୁଣି 2ଟି ଯିବା, ପୁଣି ବେଶୀ ଥିଲେ ପୁଣି 2ଟି ଯିବା, ଡାହାଣରୁ ବାମକୁ ଯିବା ହେଲା। ସେଇଭଳିଆ ତୃତୀୟ ଭାଗ ରହିବ ଲକ୍ଷ୍ୟ ସ୍ଥାନ ହେଲା। ସେହିପରି ତୁମେ ଜାଣିପାରିବ କମାର ବ୍ୟବହାର ହେଲା। ତାପରେ ଆମେ ଦେଖିବା, ଦେଖ ଆମର 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 9 ହେଲା। ସେଟା କିପରି ପାଉଛୁ ଆମେ? 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଯଦି 1 ଫେଡ଼ାଣ କରୁଛେ, ତାହେଲେ ଆମେ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଉଛେ। ସେହିପରି ଆମେ ଯଦି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ଫେଡ଼ିବା, ତାହେଲେ ଆମେ କ'ଣ ପାଇବା? 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା। ତୁମେ ଜାଣିଥିବ ଆଗରୁ ଆମର 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1 ଆଉ ବୃହତ୍ତମ ସଂଖ୍ୟା ହେଲା 9। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99, କିନ୍ତୁ କ୍ଷୁଦ୍ରତମ ସଂଖ୍ୟା କେତେ? 2 ଅଙ୍କ ବିଶିଷ୍ଟ 10। ତାପରେ 100 କ୍ଷୁଦ୍ରତମ ସଂଖ୍ୟା ହେଲା ବେଳେ ଆମର ବୃହତ୍ତମ ସଂଖ୍ୟା ହେବ 999 ହେଲା। ଏପଟେ ଯଦି ଆମେ ଦେଖିବା କ'ଣ, 9 ମାନେ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ମିଶାଇ ଦେଉଛେ ହେଲା, 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ ଯଦି 1 ମିଶାଇ ଦେଉଛେ, ତାହେଲେ ତା କ'ଣ ହେଉଛି? 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ହେଲା। ତୁମେ ଆଗରୁ ମଧ୍ୟ ତା ବିଷୟରେ ଅଧିକ ଜାଣିଛ ହେଲା। ତାପରେ ଆମେ ଦେଖିବା କ'ଣ, ଯେ ସ୍ଥାନୀୟ ମାନ ହେଲା। ତୁମେ ସ୍ଥାନୀୟ ମାନ ବିଷୟରେ ଜାଣିଛ ହେଲା। ଆମେ କୁଆଡ଼ୁ ଡାହାଣ ପାର୍ଶ୍ୱରୁ ସ୍ଥାନୀୟ ମାନ ଦେଖାଯାଏ। ପ୍ରଥମ ଡାହାଣ ପାର୍ଶ୍ୱର ପ୍ରଥମ ଅଙ୍କଟି 1, ତାପରେ ଆମର ଦଶକ, ତାପରେ ଶତକ, ତାପରେ 1000, ତାପରେ ଅୟୁତ, ତାପରେ ଏମିତି ଲକ୍ଷ ହେଲା। ତାପରେ ତୁମେ କ'ଣ ବିସ୍ତାରିତ ରୂପ, ବିସ୍ତାରିତ ରୂପରେ ଲେଖିବା ତୁମେ ଶିଖିଛ ହଁ ନା ନାହିଁ? ବିସ୍ତାରିତ ରୂପ ଥିବ, ତାହାକୁ ସଂଖ୍ୟାରେ ପରିବର୍ତ୍ତନ କରିବ। ସଂଖ୍ୟାକୁ କେଉଁଥିରେ?
विस्तारित रूप से प्रकाश करिपार है। तो मु एथिरे जो फोटो रही देखिबो तुमर केते 75 पृष्ठार जो ये रही तुम से कौन कर ना निजे देछि तार विस्तारित रूप देछि तुम संख्या को लिखिबो है। एटा है तुम घर पाठ है। आउ एठी जो 74 पृष्ठार देछि तुमर सारणीटी ताकू मध्य पूरण करिवो, या मध्य तुमर घर पाठ है। तो पिला माने आज पई एतिकी।